ବନ୍ଧୁଗଣ ଏ କଥା ବୁଝି ହେଉନାହିଁ ଯେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ସାବାସୀ ନେବେ, ମୁଖ୍ୟମନ୍ତ୍ରୀ କାହିଁକି ସାବାସୀ ନେବେ? ଦାଦନ ଶ୍ରମିକମାନଙ୍କୁ ସୃଷ୍ଟି କରିବା ପାଇଁ, ଦାଦନ ଶ୍ରମିକମାନଙ୍କର ମୃତଦେହକୁ ଯେତେବେଳେ ଆସିକି ମୃତଦେହ ଆସୁଛି, ଦାଦନ ଶ୍ରମିକମାନେ ଏତେ କଷ୍ଟରେ ଫେରୁଛନ୍ତି, ଏମାନେ ସାବାସୀ ନେଉଛନ୍ତି, ଆମେ 2 ଲକ୍ଷ ଟଙ୍କା ଦେବୁ। ବନ୍ଧୁଗଣ ଆପଣଙ୍କ ପାଖରେ ଏ କଥା ମୁଁ ରଖିବାକୁ ଚାହେଁ। ଆପଣ ଜାଣିଛନ୍ତି ଯେ ଆଗରୁ ମଧ୍ୟ ଆମେ ଏ କଥା ବାରମ୍ବାର ଉଠାଇଥିଲୁ ଯେ ରାଜ୍ୟରେ କେବଳ କରୋନା ସମୟରେ 10,67,486 ଜଣ 10,67,486 ଜଣ ଦାଦନ ଶ୍ରମିକ, ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିଥିଲେ, ଏବଂ ତା ଭିତରୁ ରାଜ୍ୟ ସରକାର ମାତ୍ର 4ଟି ଜିଲ୍ଲାରେ 4,843 ଜଣଙ୍କୁ ଛୋଟ ମୋଟ କାମ ଦେଇକରି କାମ ଶେଷ କରିଦେଇଛନ୍ତି। ଏବଂ ବାରମ୍ବାର ଆମେ ଦାବି କରିଥିଲୁ ଯେ ଏଇ ଯେଉଁ ପ୍ରବାସୀ ଶ୍ରମିକମାନେ, ଦାଦନ ଶ୍ରମିକମାନେ ଫେରୁଛନ୍ତି, ତାଙ୍କର ଦକ୍ଷତା ମ୍ୟାପିଂ ବା ସ୍କିଲ୍ ମ୍ୟାପିଂ କରାଯାଉ, ତାଙ୍କୁ ଆପଣ ଅପସ୍କିଲିଂ କରାଯାଉ, ରିସ୍କିଲିଂ କରାଯାଉ, ଏବଂ ଓଡ଼ିଶାରେ ନିଯୁକ୍ତି ଦିଆଯାଉ, ଯାହାକୁ ଧଜିଆ ଉଡ଼େଇ ଦିଆଗଲା। ଏବଂ ସେ ଶ୍ରମିକମାନେ କୁଆଡ଼େ ଗଲେ, କେତେ ସଂଖ୍ୟାରେ ଫେରିଲେ, ଏବଂ ବାହାରେ କେତେ ଲୋକ ଅଛନ୍ତି, ଏସବୁର କୌଣସି ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ଆପଣ ଉତ୍ତର ଦେଲେ, ବିଧାନସଭାର ଉତ୍ତର ଦେଲେ ଯେ ଓଡ଼ିଶାରୁ ମାତ୍ର 40,088 ଜଣ ଶ୍ରମିକ ବାହାରକୁ ଯାଇଛନ୍ତି, ଏବଂ ଏଇ ଯେଉଁ ତଥ୍ୟ ଦେଲି ଯେ ଗୋଟେ ଗୋଟେ ଜିଲ୍ଲାର 0 ଆଜି ରାଜ୍ୟ ସରକାରଙ୍କର ଏ ଦୋମୁହା ନୀତି ପଦାରେ ପଡ଼ିଯାଇଛି। ରାଜ୍ୟ ସରକାର ଯେଉଁଭଳି ଭାବରେ ଡ୍ରାମାବାଜି କରୁଛନ୍ତି ତାଙ୍କର ଶ୍ରମିକମାନଙ୍କର, ଦାଦନ ଶ୍ରମିକମାନଙ୍କର ଭାବାବେଗକୁ ନେଇକି, ତାଙ୍କର ଦୁଃଖର କାହାଣୀକୁ ଲୁଚେଇବା ପାଇଁ, ଏବଂ ବିଶେଷ କରିକି ଯେଉଁମାନେ ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପଳାୟନ କରୁଛନ୍ତି, ଯେଉଁମାନେ ତାଙ୍କ ମୁହଁରେ କହୁଛନ୍ତି, ଗତକାଲି ଉତ୍ତରାଖଣ୍ଡ ଟନେଲରୁ ଫେରିଥିବା ଶ୍ରମିକ ଭାଇଙ୍କର କଥା ଶୁଣିଲା ପରେ ଆଜି ସାରା ରାଜ୍ୟ ଏ ପ୍ରଶ୍ନ କରୁଛି ଯେ ସେ ପୁଣି କହୁଛନ୍ତି ସାମ୍ବାଦିକମାନଙ୍କର ପ୍ରଶ୍ନରେ ଯେ ଆମେ ପୁଣି ସେ ଟନେଲ ଭିତରକୁ ଫେରିଯିବୁ, ଓଡ଼ିଶାରେ ତ ଚାକିରି ନାହିଁ, ଓଡ଼ିଶାରେ ତ କାମ ନାହିଁ। ଓଡ଼ିଶା ସରକାର ଆଜି ଏକ୍ସପୋଜ୍ ହୋଇଯାଇଛନ୍ତି, ପଦାରେ ପଡ଼ିଛନ୍ତି। ଦୟାକରି ଓଡ଼ିଶା ସରକାର ନୈତିକତା ଦେଖାନ୍ତୁ, ଏବଂ ଏଇ ଯେଉଁ ଆତ୍ମବଡ଼ିମା ଦେଖାଉଛନ୍ତି, ଅହଂକାର ଦେଖାଉଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ଜାଣିଗଲେଣି, ଓଡ଼ିଶାର ପ୍ରବାସୀ ଶ୍ରମିକମାନେ, ଦାଦନ ଶ୍ରମିକମାନେ ନିଜ ମୁହଁରେ କହୁଛନ୍ତି ଯେ ଓଡ଼ିଶାରେ ଚାକିରି ନାହିଁ। ଆପଣ ସେମାନଙ୍କୁ ଟନେଲରୁ ଯେଉଁମାନେ ଫେରିଛନ୍ତି, ଆଜି ସେମାନଙ୍କୁ ଟନେଲ ଭିତରୁ ଯଦି 41 ଜଣ ଶ୍ରମିକମାନଙ୍କ ଭିତରୁ 5 ଜଣ ହେଉଛନ୍ତି ଓଡ଼ିଆ, ଗୋଟେ ଟନେଲ ଭିତରୁ, 2 କିଲୋମିଟରର ଟନେଲ ଭିତରୁ ସାରା ଦେଶର 41 ଜଣ ଶ୍ରମିକମାନଙ୍କ ଭିତରୁ ଯଦି 5 ଜଣ ହେଉଛନ୍ତି ଓଡ଼ିଆ, ଓଡ଼ିଶାର, ଆପଣ ଭାବନ୍ତୁ ସାରା ରାଜ୍ୟରୁ କେତେ ସଂଖ୍ୟାରେ ଦାଦନ ଶ୍ରମିକ, ପ୍ରବାସୀ ଶ୍ରମିକ ବାହାରେ ଆଜି ଅଛନ୍ତି। ବନ୍ଧୁଗଣ ଏ କଥା ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇଦିଏ, କିଛି ମାସ ଆଗରୁ ଆପଣମାନେ ଏ ଚିତ୍ର ଦେଖାଇଥିଲେ ଯେ ସାଲୁଡ ସୁଙ୍କି ଘାଟି ପାଖରେ କୋରାପୁଟ ଜିଲ୍ଲାର ଦାଦନ ଶ୍ରମିକମାନେ ଭାଇଜାଗରୁ ଚାଲି ଚାଲିକି ଆସୁଥିଲେ, ସେମାନଙ୍କୁ ସାମ୍ବାଦିକ ବନ୍ଧୁମାନେ ବାଟରେ ଦେଖିଲେ ଏବଂ ତାଙ୍କୁ ସହାୟତା କଲେ। ଏଇ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସୁଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ଜବାବ ରଖନ୍ତୁ, ଉତ୍ତର ରଖନ୍ତୁ, ଏବଂ ବିଧାନସଭାରେ ଆପଣଙ୍କର ଯେଉଁ ମିଛ ତଥ୍ୟ, ଏଇ ଯେଉଁ ମିଛ ତଥ୍ୟ ଆପଣ ରେବେ ଦେଇଛନ୍ତି 23 ନଭେମ୍ବରରେ, ଏ ମିଛ ତଥ୍ୟରୁ ଆପଣ କ୍ଷାନ୍ତ ରୁହନ୍ତୁ। ଏବଂ ଏଇ ଯେଉଁ ଭଳିଆ ଭଦ୍ରକର 0, ସୁନ୍ଦରଗଡ଼ର 0, ମୟୂରଭଞ୍ଜରୁ ମାତ୍ର 10 ଜଣ ଶ୍ରମିକ, ଏଇ ଯେଉଁ ଚିତ୍ର, ଏବଂ ଆମେ ପୁଣି ଥରେ ପ୍ରଶ୍ନ କରୁଛୁ, ଏବେ ବି ଉତ୍ତରାଖଣ୍ଡରେ ଚିକିତ୍ସିତ ହେଉଥିବା ଭଦ୍ରକ ବାସୁଦେବପୁରର ପ୍ରବାସୀ ଶ୍ରମିକଙ୍କର ନାଁ କ'ଣ? ଏଇଟା ନାହିଁ। ସିଏ ଯଦି ପ୍ରବାସୀ ଶ୍ରମିକ, ସିଏ ଯଦି ଦାଦନ ଶ୍ରମିକ, ଅନ୍ୟ ରାଜ୍ୟରେ କାମ କରୁଥିବା ଶ୍ରମିକ, ତା ଘର ଯଦି ଭଦ୍ରକରେ, ସେ ଭାଇର ଘର ଯଦି ଭଦ୍ରକରେ, ଅର୍ଥାତ୍ ଆପଣଙ୍କର ବିଧାନସଭାର ଉତ୍ତର ମିଛ। ଏଇଠି ଆମେ ଡେଥ୍ ରିପୋର୍ଟ ଦେଖାଉଥିବା, ଇଣ୍ଡିଗୋ ଏୟାରଲାଇନ୍ସର ଟିକେଟ୍ ଦେଖାଉଥିବା ଶ୍ରମିକ ଯିଏ ସୁନ୍ଦରଗଡ଼ରୁ ଫେରିଥିଲା ଗୋଟିଏ ମାସ ତଳେ, ସୁନ୍ଦରଗଡ଼ ବଡ଼ଗାଁ ବ୍ଲକର ମିଶ୍ର ମାଝି, ଏ ଯଦି ସତ, ତାହେଲେ ଆପଣଙ୍କର ବିଧାନସଭା ଉତ୍ତର ଯାହା ମନ୍ତ୍ରୀ ସାରଦା ନାୟକ, ଶ୍ରମ ମନ୍ତ୍ରୀ ଦେଇଛନ୍ତି, ତାହା ହେଉଛି ମିଛ, ମିଛୁଆ ସରକାର ଦାଦନ ଶ୍ରମିକ ସମସ୍ୟାକୁ ଲୁଚଉଛି, ମିଛୁଆ ସରକାର
2 लाख टंकार सहायता घोषणा करी आज पुणी से गत काली एक कहले आम पुणी से टनेल भितर को फेरी जीवु आम पुणी से सुडंग भितर को फेरी जीवु तेणु सुडंग भितर जदि 5 जन दादन श्रमिक सारा देश में केते दादन श्रमिक आपण ये देखते ये तथ्य जे मात्र 40,088 ये अत्यंत दुर्भाग्यजनक निंदनीय लज्जाजनक ये राज्य सरकार अपारगतार परिचय राज्य सरकार विफलतार परिचय राज्य सरकार को जेते कहिले मध्य प्रवासी श्रमिक मानक संपूर्ण नीरव करोना समय फेरी 10 लाख अधिक प्रवासी श्रमिक दादन श्रमिकंकर कुआडे गले से तथ्य मध्य नाही विफल राज्य सरकार ए ओडिशावासींकर आह्वान को ओडिशावासींकर जो निंदा को मध्य आपण सुनिबा दरकार धन्यवाद। जदि आपणको आम वीडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।